ମାମଲବାଟି ଶକ୍ତି ଜନ୍ମ ସବୁ ରଙ୍ଗତୁଳି ଦ୍ୱାରା ପରିବାର ପଶୁପୋଷଣ କରୁଥିବା କଳାକାରମାନଙ୍କର ଏକ ସାଧାରଣ ବୈଠକ ଅନୁଷ୍ଠିତ ହେଲା। ଏହି ବୈଠକରେ ତମାମ ରଙ୍ଗତୁଳି କଳାକାରଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରାଗଲା। ତା ସହିତ ଗୋଟେ ସବ୍ଡିଭିଜନ ସ୍ତରରେ ଗୋଟେ କମିଟି ନୂତନ କମିଟି ଗଠନ କରାଗଲା। ତା ସହିତ ଅନ୍ୟପଟେ ଆପଣ ଦେଖିବେ ଯେ ଦେଶରେ ବେକାରୀ ବହୁତ ବଢ଼ି ବଢ଼ି ଚାଲିଛି। ଆଜି ଦେଶର ଛାତ୍ରମାନେ ଆଜି ଦେଶର ଯୁବକମାନେ ସେମାନଙ୍କର ସାର୍ଟିଫିକେଟ୍ ଧରିକି ବଡ଼ ବଡ଼ ଡିଗ୍ରୀ କରିକି ସାର୍ଟିଫିକେଟ୍ ଧରିକି ଦୁଆର ଦୁଆର ବୁଲୁଛନ୍ତି। ଏଠି ଯାହା ବି ଚାକିରି ମିଳୁଛି ସିଏ ବି ସ୍ଥାୟୀ ନୁହେଁ। ବେରୋଜଗାରୀର ମାତ୍ରା ପୁରା ବଢ଼ି ବଢ଼ି ଚାଲିଛି। କୋଭିଡ଼ରେ ଦେଖିବେ କେଉଁଭଳି ପ୍ରକାର ବେରୋଜଗାରୀ ସବୁ ଛତେଇ କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ଯେଉଁ ସରକାର କେବଳ ଛତା ଜୋତା କାଳିଆ ଭଳିଆ ଯୋଜନା କରିକି ଚାଲିଛି ହରିଲୁଟ୍ ଯୋଜନା, କିନ୍ତୁ ସ୍ୱାଧୀନତାର 75 ବର୍ଷ ହୋଇଗଲା ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ରୋଜଗାରର ସଠିକ୍ ନୀତି ନାହିଁ। ତେଣୁ ଏଇ ଯେଉଁ ରୋଜଗାର ରାଷ୍ଟ୍ରୀୟ ରୋଜଗାର ନୀତି ପ୍ରଣୟନ କରିବା ଦାବିରେ ଅଲରେଡ଼ି ସଂଘର୍ଷ ଆରମ୍ଭ ହୋଇଛି। ଏଠି ଦେଶ କି ବାତ୍ ଫାଉଣ୍ଡେସନ ପକ୍ଷରୁ ରୋଜଗାର ନୀତିର ଡ୍ରାଫ୍ଟ ପ୍ରସ୍ତୁତ କରାଯାଇଛି, ତାକୁ ନେଇକି ଗୋଟେ ସଂଯୁକ୍ତ ରୋଜଗାର ଆନ୍ଦୋଳନ ସମିତି ଗଠନ କରାଯାଇଛି, ଯେଉଁ ସମିତିରେ ଅଲ୍ ଓଡ଼ିଶା ପେଣ୍ଟିଂ ଆର୍ଟିଷ୍ଟ ୱାର୍କର୍ସ ଆସୋସିଏସନ୍ ଏକ ଭାଗିଦାରୀ ଅଛି। ତେଣୁ ଆସନ୍ତା 16 ଅଗଷ୍ଟରେ ଦିଲ୍ଲୀ ଯନ୍ତର ମନ୍ତରରେ ରାଷ୍ଟ୍ରୀୟ ରୋଜଗାର ନୀତି ପ୍ରଣୟନ କରିବା ପାଇଁ ଗୋଟେ ସତ୍ୟାଗ୍ରହ ହେବାକୁ ଯାଉଛି 16ରୁ 22। ଏହି ସତ୍ୟାଗ୍ରହରେ ସମସ୍ତେ କିଭଳି ସାମିଲ ହେବେ, ରାଷ୍ଟ୍ରୀୟ ରୋଜଗାର ନୀତି କ'ଣ, ରାଷ୍ଟ୍ରୀୟ ରୋଜଗାର ନୀତିରେ କ'ଣ କ'ଣ ଅଛି, ଏହି ସମସ୍ତ କଥା ଆଜି ବୈଠକରେ ଆଲୋଚନା ହୋଇଛି। ଏବଂ ଆଗାମୀ ଦିନରେ ଯେଉଁ 16 ଅଗଷ୍ଟରେ ସତ୍ୟାଗ୍ରହ ହେବ ତାକୁ ସମ୍ପୂର୍ଣ୍ଣ ଭାବେ ସଫଳ କରିବୁ। ତା ସହିତ ଓଡ଼ିଶାରେ ଯେଉଁ ରଙ୍ଗତୁଳି କଳାକାରଙ୍କ ପାଇଁ ଯେଉଁ 2015 ମସିହାରୁ ଲଢ଼େଇ କରିଆସୁଛୁ ଆଜି ପର୍ଯ୍ୟନ୍ତ ନା ସେମାନଙ୍କର ସାମାଜିକ ସୁରକ୍ଷା ଅଛି, ନା ସେମାନଙ୍କୁ କାମ ସଠିକ୍ରେ ମିଳୁଛି, ନା ସେମାନଙ୍କୁ ସଠିକ୍ ପାରିଶ୍ରମିକ ମିଳୁଛି, ସେମାନେ ନା କଳାକାରରେ ଅଛନ୍ତି ନା ଶ୍ରମିକରେ ଅଛନ୍ତି, ସରକାର ଏପର୍ଯ୍ୟନ୍ତ କୌଣସି ତାଲିକାଭୁକ୍ତ କରିନାହାନ୍ତି। ତେଣୁ ଆ ପାଇଁ ବି ଓଡ଼ିଶାରେ ଜୋରଦାର ଆନ୍ଦୋଳନ। ଜିନ୍ଦାବାଦ।